ମୋର ୱାଇଫ୍ କେତେ ଲୋକ ମୋର ୱାଇଫ୍ ମୋର ନାଁ ଜାଣିଛନ୍ତି ସୁଜାତା ରାଉତ ନାଉ ସୁଜାତା କାର୍ତ୍ତିକେ ସେ ସେ କେନ୍ଦ୍ରାପଡ଼ାରୁ ଆଫ୍ଟର ମ୍ୟାରେଜ୍ ଆଇ ସିଫ୍ଟେଡ୍ ଟୁ ଓଡ଼ିଶା ଅଦରୱାଇଜ୍ ଆଇ ୱାଜ୍ ଇନ୍ ପଞ୍ଜାବ କ୍ୟାଡର୍ ଦେନ୍ ଆଇ ସିଫ୍ଟେଡ୍ ଟୁ ଓଡ଼ିଶା ମୋର ୱାଇଫ୍ କେତେ ଲୋକ ମୋର ୱାଇଫ୍ ମୋର ନାଁ ଜାଣିଛନ୍ତି ସୁଜାତା ରାଉତ ନାଉ ସୁଜାତା କାର୍ତ୍ତିକେ ସେ ସେ କେନ୍ଦ୍ରାପଡ଼ାରୁ ଆଫ୍ଟର ମ୍ୟାରେଜ୍ ଆଇ ସିଫ୍ଟେଡ୍ ଟୁ ଓଡ଼ିଶା ଅଦରୱାଇଜ୍ ଆଇ ୱାଜ୍ ଇନ୍ ପଞ୍ଜାବ କ୍ୟାଡର୍ ଦେନ୍ ଆଇ ସିଫ୍ଟେଡ୍ ଟୁ ଓଡ଼ିଶା